ଦୁର୍ଗମ ଅଞ୍ଚଳରେ ଅପହଞ୍ଚ ବିକାଶ ପାନୀୟ ଜଳ ପାଇଁ ହନ୍ତସନ୍ତ ହେଉଛନ୍ତି ଅଞ୍ଚଳବାସୀ। ଅନୁଗୁଳ ଜିଲ୍ଲା ପାଲହଡ଼ା ବ୍ଲକ ବନ୍ଧାଭୂଇ ଗାଁରେ ରହୁଥିବା ପାଉଡ଼ି ଭୂୟାଁ ଆଦିବାସୀ ପାଣି ପାଇଁ ନାନାଦି ସମସ୍ୟା ଭୋଗୁଛନ୍ତି। ବର୍ଷେ ହେବ ନଦୀ ପାଣି ପିଇ ଶୋଷ ମେଣ୍ଟାଉଛନ୍ତି ଗ୍ରାମବାସୀ। ସରକାରଙ୍କ ତରଫରୁ ଯୋଗାଇ ଦିଆଯାଇଥିବା ନଳକୂପ ବର୍ଷରୁ ଅଧିକ ସମୟ ହେବ ଅଚଳ ହୋଇପଡ଼ିଛି। ଜଳକଷ୍ଟ ଦୂର ପାଇଁ ଗାଁରେ ପିପିଡିଏ ଅଧୀନରେ ଥିବା ଓପିଲିପି ଯୋଜନାରେ ଯୋଗାଇ ଦିଆଯାଇଥିବା ସୌରଚାଳିତ ପାନୀୟ ଜଳ ପ୍ରକଳ୍ପ 15 ଦିନ କାମ କଲାନି, ଫଳରେ ପାଣି ଟୋପେ ପାଇଁ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ଓପିଲିପି ଦେଇଥିଲେ ଆଜ୍ଞା ବୋରିଂ, ଯେ ସେଇ ବୋରିଂଟା ବି 15 ଦିନ ଯାଇନି, ମାନେ ଖରାପ ହେଇଗଲା। ଆଉ ନଳକୂଅଟା ଆମ ଯେଉଁ ସ୍କୁଲରେ ଗୋଟେ ନଳକୂଅ ଥିଲା, ସେଇଟା ଆମେ ପାଣି ଖାଉଥିଲୁ, ସେଇ ନଳକୂଅରୁ ଆମେ ଆମେ ଚଳୁଥିଲୁ ଆଜ୍ଞା। ଆଉ ସେ ନେଇକିନା କ'ଣ ଓପିଲିପି ବାଲା ଦେଲା ଏଠି ଗୋଟେ କ୍ୟାପ୍ ବନେଇ, ହେଠୁ ତାପରେ କହିଲା ନାଇଁ ଏଇଟା ତ ଚଳିବ, ନଳକୂଅଟା କ'ଣ ପାଇଁ ଚଳିବ ବୋଲିକିନା କହିଲା ଆଜ୍ଞା। ହେଠୁ ସେଇଟା ଦେଲା ବସେଇ, ହେଠୁ 15 ଦିନ ବି ଯାଇନି ଆଜ୍ଞା। ଆଉ ନଳକୂଅଟା ଯେଉଁ କ୍ୟାପ୍ଟା ଖରାପ ହେଇଗଲା। ଯେଉଁ ପାଣି ପାଇଁ ଆମେ ଏଇ ନାଁକୁ ବନ୍ଧା ପାଇଁ ପଞ୍ଚାୟତ, ସେଇଟା ହେଇଛି ବୋଲିକରି ଦୁନିଆ ଡାକ ଯାଉଛି, କିନ୍ତୁ ଆମକୁ ବନ୍ଧା ପାଇଁ ପଞ୍ଚାୟତର ପିଠପଣା ରଖିଦେଇକରି ଆମକୁ ପଛୁଆ କରିଦେଇକରି ସେମାନେ ଯେଉଁ ଏଟା କରିଦେବି ସେଟା କରିଦେବି ବୋଲି କହୁଛନ୍ତି। ଦେଖିବାକୁ ପାଣି ଯେଉଁ ନଳକୂଅ ଥିଲେ ସେଇ ନଳକୂଅଟାକୁ ବରବାଦ କରିଦେଇକରି ଆମକୁ ବହୁତ ହଇରାଣ କରିଦେଉଛନ୍ତି। କୃଷି 1 କିଲୋମିଟର ଯାଇକରି ପାଣି ଆମେ ମାଆ ମାନେ ଭଉଣୀ ମାନେ ଛୁଆ ମାନେ ପିଲାମାନେ ଯାଇକରି ସେମାନେ ଗାଧିକରି ଅଛନ୍ତି। ସୌରଚାଳିତ ଘରୋଇ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ପାଇଁ 2,50,000 ଟଙ୍କା ଅଟକଳରେ 19ଟି ପାଣି ପାଇପ୍ ମାଧ୍ୟମରେ ଘରକୁ ଘର ପାଣି ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଇଥିଲା। ମାତ୍ର ଏହି ପ୍ରକଳ୍ପ ପାଇଁ ନୂତନ ନଳକୂପ ନ ଖୋଳି ସ୍କୁଲରେ ଥିବା ପୁରୁଣା ନଳକୂପରେ ମେସିନ ଲଗାଇ ଜଳ ଯୋଗାଣ କରାଗଲା। ମାତ୍ର 15ରୁ 20 ଦିନ ସୌରଚାଳିତ ମେସିନ କାମ କରିବା ପରେ ଏହା ବନ୍ଦ ହୋଇଯାଇଛି। ଏନେଇ ବାରମ୍ବାର ଅଭିଯୋଗ ପରେ ବି ଫଳ ଶୂନ। ନଳକୂଟା ବି ଲଗାଇଲା, ନଳକୂ ପାଣି ବାହାରୁ ନାହିଁ। ଆଗରେ ଭଲ ଖାଉଥିଲୁ ନଳକୂରୁ ପାଣି, ଏଥର ତ ପାଣି ବି ବାହାରୁ ନାହିଁ ଟୁପେ। ଯୁଡ଼େ ଯାକ ନଳକୂ ଖରାପ ହୋଇଯାଇଛି ନା, ବୋରିଂ ବସାଇଦେଲେ ଯେମିତି ଯୁଡ଼େ ଯାକ ନଳକୂ ଖରାପ ହୋଇଗଲା। ଆଉ ନଳକୂରୁ ପାଣି ବି ଖାଇ ହେଉ ନାହିଁ। ଆମ ଯେ ଗାଁରେ ପାଣି ନାହିଁ, କି ଚୁଆ ନାହିଁ, କି ପୋଖରୀ ନାହିଁ, କି କିଛି ନାହିଁ। ନଳକୁ ଗଲେ ଯାଇ ଗୋଟେ କିଲୋମିଟର ଗଲେ ଯାଇ ଦୂରିଆ ପାଣି, ଛୁଆ ଧରିକିରି ଆଜ୍ଞା ଚୁଟିଆ ଛୁଆ କେତେ ଧରିକିରି ଉଠିମୁ ହେ ଘାଟି। ଦେଖିଲା ପରେ ଘାଟି ରାସ୍ତା ସହଲ ରାସ୍ତା ନାହିଁ, ଘାଟିରେ କୁନ୍ଥେଇ କୁନ୍ଥେଇ ଯୁଡ଼େ ଯୁଡ଼େ ଗରା ଧରିବ, ଛୁଆକୁ ଧରିବ, ପାଣି ଆଣିବ, ଖାଇବ, ପରିବାରଟା କେତେ ଏମିତି ଆମେ କିସ କରମୁ। ଆମର ଆଜ୍ଞା ଆଗରେ ପିପିଡିଏ ସଂସ୍ଥା ଭଲ ଥିଲା, ଆଉ ଏପିଲିପି ବୋଲି ଗୋଟେ ସଂସ୍ଥା ଆସିଲା, ପ୍ରତି ଗାଁ ଗାଁ ତାପରେ ସପ୍ଲାଇ, ତାପରେ ରାସ୍ତା ବାଟ ଠିକ୍ କରିଦେମୁ ବୋଲିକିନା କହିଲେ, ତାପରେ ଗାଁ ଗାଁ ବୁଲି ବୁଲିନା ଗଲେ। ଆଉ ବନ୍ଧା ଭୂଇଁ ଆମର ଆସିଲେ ଗୋଟେ ବୋରିଂ ଖୁଡ଼ା ଯିବ, ଆଉ ତାର ସମସ୍ତଙ୍କ ପ୍ରତି ଘରେ ଘରେ ପାଣି ଦିଆଯିବ ବୋଲିକିରି ଆଜ୍ଞା କହିଲେ। ଆଉ ଦେଖିଲା ସମସ୍ୟା ଭିତରେ ଗୋଟେ ନିଜେ ବୋରିଂ ଖୋଳି ନପାରି ଆପଣ, ତାପରେ ଆମର ଗୋଟେ ସ୍କୁଲ ପିବିଡ଼ିଓ ସ୍କୁଲର ଗୋଟେ ଛୁଆମାନେ ପାଣି ଖାଉଥିଲେ, ସେ ଛୁଆମାନଙ୍କର ନଳକୂଅରେ ସେମାନେ ଆଣିକିନା ଗୋଟେ ମେସିନ୍ ବସେଇଦେଲେ, ଆଉ ସେଇଠୁ 19ଟା ପାଇପ୍ ଲଗେଇଦେଲେ ସେଇଠୁ ଆମେ ଆଜ୍ଞା ତାପରେ 30 କିନା 35 ଘର ଅଛୁ ଆମ ଗାଁରେ, ହେଲେ 19ଟା ପାଇପ୍ ଦେଲେ ଲଗେଇଦେଲେ ସେଇଠୁ ସମସ୍ତେ 10 ଦିନ ନା 15 ଦିନ ପାଣି ଖାଇଲୁ। ଆଉ ତାର ଯେତେବେଳେ ପାଣି ବନ୍ଦ ହେଇଗଲା, ମେସିନ୍ ଖରାପ ହେଲା ନା ତାର କ'ଣ ହେଲା ଆମେ ବି ଜାଣିନାହିଁ, ହେଲେ ତାର ଯେତେବେଳେ ପାଣି ବନ୍ଦ ହେଇଗଲା ଅଚଳ ହେଇଗଲୁ, ଆଉ ତାର ପାଣି ପାଇ ପାରିଲୁ ନାହିଁ। ଆଉ ସେ ସ୍କୁଲରେ ବି ଛୁଆମାନେ ବି ପାଣି ପାଇଲେ ନାହିଁ, ତ ଆମ ଗାଁ ଲୋକ ବି ପାଣି ପାଇଲୁ ନାହିଁ। ଆଦିବାସୀଙ୍କ ବିକାଶ ପାଇଁ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା, କିନ୍ତୁ ବାସ୍ତବରେ ଏହା ଲୋକଙ୍କ କାମରେ ଆସୁନି। ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ନାନାଦି ସମସ୍ୟା ଭୋଗୁଛନ୍ତି ଲୋକେ। ଏବେ ଅପେକ୍ଷା କେବେ ଦୂର ହେବ ଲୋକଙ୍କ ସମସ୍ୟା। ଅନୁଗୁଳ ଜିଲ୍ଲା ପାଲହଡ଼ାରୁ ହରିଶ୍ଚନ୍ଦ୍ର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।